ସୁମିତ୍ରା, ସୁମିତ୍ରା, ଆରେ ବରଯାତ୍ରୀ ଠିକ୍ 8ଟାରେ ଆସିଯିବେ, ମତେ କଲ୍ କରି ରବି କହିଲା। ସେ ବାଜାବାଲା ସବୁ କୁଆଡ଼େ ଗଲେ? କ'ଣ ଶୋଇଗଲେ ନା କ'ଣ? କୁନା, ବରଯାତ୍ରୀଙ୍କ ସ୍ୱାଗତରେ ଯେମିତି କିଛି ବି ଭୁଲ ଭାଲ ନ ହୁଏ। ମୋ ଝିଅର ବାହାଘରଟି। ଆଚ୍ଛା କଥା, ସୁମିତ୍ରା, କୁଆଡ଼େ ଗଲ ଯେ? ମୋ ଝିଅ ପାଖକୁ ଯାଅ, ତା କଥା ବୁଝ, ତାର ଗହଣା ଗାଣ୍ଠି ଲୁଗା ପଟା ସବୁ ପିନ୍ଧାଅ। ବରଯାତ୍ରୀ ଆସିବା ଟାଇମ୍ ହେଇଗଲାଣି ମ। କୁଆଡ଼େ ଗଲ ତମେ? ଆରେ କିଏ ସବୁ କୋଉଠି ଅଛ? ଜୋଇଁ ଘରକୁ ଯିବା ମିଠା ଭାର ସବୁ ରେଡି କରି ଉପର ଘରେ ରଖିଦିଅ। ଫୁଲହାର କାଇଁ? କ'ଣ ଯେ ମୁଁ କରିବି, କେହି ଗୋଟେ କିଛି କାମର ନୁହଁ। ଏମିତି କ'ଣ କାମ ହୁଏ? ଏ ହେ, ଜଲ୍ଦି କରରେ, ସବୁ ଡେରି ହେଇଯିବ ନହେଲେ। ବାବା, ବାବା, କୁଲ କୁଲ। ଦେଖ ମତେ, କଣ ଭାବୁଛ? ଦେଖ ତୁମ ମୁନିକୁ କେମିତି ଦିଶୁଛି ମୁଁ କହିଲା। ଜଷ୍ଟ ଏତିକି ପଚାରିଛି କି ମୋ ବାବା ଆସି ମତେ ଜୋର ସେ କୁଣ୍ଢେଇ ପକେଇ କହିଲେ, ମୋ କୁନି ଝିଅଟା ଏତେ ବଡ଼ ହେଇଗଲା ଯେ ଆଜି ତା ବାବାକୁ ଛାଡ଼ି ନିଜ ଜୀବନସାଥୀ ସହିତ ଯିବ। ମୁଁ ବି ଆଉ ମୋ ନିଜକୁ ସମ୍ଭାଳି ପାରିଲିନି। ବାବାଙ୍କୁ ହଗ୍ କରି କହିଲି, ବାବା, ମୁଁ ତମକୁ ଛାଡ଼ି ଜମା ଯାଇପାରିବିନି। କେମିତି ଯିବି କହିଲ? ସେ ଆଖିରୁ ଲୁହ ପୋଛି କହିଲେ, ମୋନୁ, ଆଖି ଦେଖେଇଲୁ, ମୁଁ ଲୁହ ପୋଛି ଦିଏ। ମୋ ଧନର ମେକଅପ୍ ଖରାପ ହେଇଯିବ। ମୋ ଜୋଇଁ ମୋତେ କହିବ କାନ୍ଦୁରୀ ସ୍ତ୍ରୀଟେ ମୋତେ ମିଳିଛି। ମୁଁ ହସିକି ଜୋରରେ ମୋ ବାବାଙ୍କୁ ହଗ୍ କରିଦେଲି ଆଉ କହିଲି, ହ୍ୟାପି ହଗ୍ ଡେ ବାବା।